30 ଜାନୁଆରୀ 1948 ମସିହାରେ ନାଥୁରାମ ଗୋଡସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଦେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିସାରିବା ପରେ ଗୋଡସେ ଚାହିଁଥିଲେ ସେଠାରୁ ଫେରାର ହୋଇପାରିଥାନ୍ତେ, କିନ୍ତୁ ସେ ସେହିପରି କଲେ ନାହିଁ। ଏହାର କିଛି ଦିନ ପରେ ଗୋଡସେଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ନାଥୁରାମ ଗୋଡସେ କିଏ ଏବଂ କାହିଁକି ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଏହା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ନାଥୁରାମ ଗୋଡସେଙ୍କ ଜନ୍ମ ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଘରେ ହୋଇଥିଲା। ପିଲାଦିନରୁ ସେ ଜାତୀୟତାବୋଧରେ ଉଦ୍ବୋଧିତ ଥିଲେ। ତେଣୁକରି ସେ ହାଇସ୍କୁଲ ପଢ଼ା ଅଧାରେ ଛାଡ଼ି ତାଙ୍କ ଭାଇମାନଙ୍କ ସହ ମିଶି RSSରେ ଯୋଗଦାନ କରିଥିଲେ। ଗୋଡସେ ନିଜର ଏକ ହିନ୍ଦୀ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ଯାହାର ନାମ ହିନ୍ଦୁ ରାଷ୍ଟ୍ର ଥିଲା। ପରେ ସେ ହିନ୍ଦୁ ରାଷ୍ଟ୍ର ନାମରେ ଏକ ଦଳ ଗଠନ କରିଥିଲେ, ଯାହାର ଉଦ୍ଦେଶ୍ୟ କେବଳ ସ୍ୱାଧୀନତା ପ୍ରାପ୍ତି ଥିଲା। ଆରମ୍ଭରେ ସେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରୁଥିଲେ, କିନ୍ତୁ ପରେ ଏମିତି କିଛି ହେଲା ସେ ଗାନ୍ଧୀ ବିରୋଧୀ ପାଲଟିଗଲେ। ସେ ଭାବୁଥିଲେ ମହାତ୍ମା ଗାନ୍ଧୀ ମୁସଲମାନବାଦୀ। ସେ ମାନୁଥିଲେ ଦେଶ ଭାଗ ଭାଗ ହେବା ଫଳରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ରହିଛି। ନାଥୁରାମ ଗୋଡସେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କାହିଁକି ଏପରି ଭାବୁଥିଲେ, ଆସନ୍ତୁ ଆଲୋଚନା କରିବା। ପ୍ରଥମ କାରଣ, 13 ଏପ୍ରିଲ 1949ରେ ଜାଲିଆନାବାଗଠାରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଦେଶବାସୀ ସମସ୍ତେ ବ୍ରିଟିଶ ସରକାରଙ୍କ ବିରୋଧ ହୋଇଯାଇଥିଲେ ଏବଂ ଏହାର ମୁଖ୍ୟ ଅପରାଧୀ ଜେନେରାଲ ଡାୟରଙ୍କୁ ଫାଶୀ ଦେବାକୁ ଚାହୁଁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଏଥିପାଇଁ ସଫା ମନା କରିଦେଇଥିଲେ। ଦ୍ୱିତୀୟ କାରଣ, କେରଳରେ ମୁଫ୍ଲାହ ମୁସଲମାନ ପ୍ରାୟ 1500 ହିନ୍ଦୁଙ୍କୁ ମାରିଥିଲେ ଏବଂ 10,000 ହିନ୍ଦୁଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲେ। ଏଥିପାଇଁ ଗାନ୍ଧୀଜୀ ତିଳେ ମାତ୍ର ବିରୋଧ କରିନଥିଲେ ଏବଂ ମୁସଲମାନମାନଙ୍କ ସାଥ ଦେଇଥିଲେ। ତୃତୀୟ କାରଣ ହେଲା, ଦେଶ ବିଭାଜିତ ସମୟରେ କାଶ୍ମୀରର ଜଣେ ହିନ୍ଦୁ ରାଜା ଥିଲେ। ତାଙ୍କ ନାମ ଥିଲା ହରି ସିଂ, ଯାହାର ବିରୋଧରେ ଗାନ୍ଧୀଜୀ କହିଥିଲେ କାଶ୍ମୀର ହେଉଛି ଏକ ମୁସଲମାନ ପ୍ରବଣ ଏରିଆ, ତେଣୁ ସେଠାକାର ଶାସକ ଜଣେ ମୁସଲମାନ ରହିବା ଆବଶ୍ୟକ। ଯଦିଓ ଏହି କଥା କିଛି ମାତ୍ରାରେ ସଠିକ୍ ଲାଗୁଛି, କିନ୍ତୁ ସେହି ସମୟରେ ହାଇଦ୍ରାବାଦ ହିନ୍ଦୁ ପ୍ରବଣ ଏରିଆ ହୋଇଥିଲେ ମଧ୍ୟ ସେଠାରେ ଜଣେ ମୁସଲମାନ ଶାସକ ଥିଲେ ଏବଂ ଗାନ୍ଧୀଜୀ ତାଙ୍କୁ ସମର୍ଥନ କରୁଥିଲେ। ଏପରି ଅନ୍ୟ ଏକ କାରଣ ହେଉଛି, ଦେଶ ସ୍ୱାଧୀନ ହେବା ପରେ ଜାତୀୟ କଂଗ୍ରେସରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଭୋଟିଂ ହୋଇଥିଲା, ସେଥିରୁ 12 ଜଣ କଂଗ୍ରେସ ମେମ୍ବର ବଲ୍ଲଭ ଭାଇ ପଟେଲଙ୍କୁ ସମର୍ଥନ କରିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଜିଦ୍ରେ ଜବାହରଲାଲ ନେହେରୁଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଘୋଷଣା କରିଦିଆଗଲା। ମହାତ୍ମା ଗାନ୍ଧୀ ନିଜ କଥାକୁ ମନେଇବା ପାଇଁ ବାରମ୍ବାର ଅନଶନର ଧମକ ଦେଉଥିଲେ। 14 ଜୁନ 1947ରେ ଭାରତ ବିଭାଜନର ରିଜଲ୍ୟୁସନ୍ ରିଜେକ୍ଟ ହେବାର ଥିଲା, କିନ୍ତୁ ସେତେବେଳେ ମହାତ୍ମା ଗାନ୍ଧୀ ଭାରତ ବିଭାଜନର ରିଜଲ୍ୟୁସନକୁ ସମର୍ଥନ କରିଥିଲେ। ଅନ୍ୟ ଏକ କାରଣ ହେଉଛି, ଭାରତ ବିଭାଜିତ ହେବା ପରେ ଡିଲ୍ ମୁତାବକ ଭାରତ ପାକିସ୍ତାନକୁ 55 କୋଟି ଦେବାର ଥିଲା, କିନ୍ତୁ ବଲ୍ଲଭ ଭାଇ ପଟେଲ ଏହି ଟଙ୍କାକୁ ହୋଲ୍ଡ କରି ରଖିଥିଲେ ଏବଂ କହିଥିଲେ ଯେତେବେଳେ ଯାଏଁ କାଶ୍ମୀର ବିବାଦର ଶେଷ ହୋଇନାହିଁ, ଭାରତ ପାକିସ୍ତାନକୁ ଟଙ୍କା ଦେବ ନାହିଁ। ଏହାର ବିରୋଧରେ ମହାତ୍ମା ଗାନ୍ଧୀ ଅନଶନରେ ବସିଥିଲେ, ଯାହାଫଳରେ ଭାରତ ପାକିସ୍ତାନକୁ 55 କୋଟି ଟଙ୍କା ଦେବା ପାଇଁ ବାଧ୍ୟ ହୋଇଥିଲା। ଏହିସବୁ କଥାରୁ ଲାଗେ ନାଥୁରାମ ଗୋଡସେ ମହାତ୍ମା ଗାନ୍ଧୀଙ୍କୁ ଦେଶ ପାଇଁ ହିତକର ମନେ କରୁନଥିଲେ, ସେଥିପାଇଁ ସେ ମହାତ୍ମା ଗାନ୍ଧୀଙ୍କର ହତ୍ୟା କରିଥିଲେ। ଲୋକଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇବା ପାଇଁ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।